ଗଣଶିକ୍ଷା ବିଭାଗର ସଭିଏ ପଢ଼ିବା ସଭିଏ ବଢ଼ିବା କାର୍ଯ୍ୟକ୍ରମ ପାଲଟିଲା ପ୍ରହସନ। ନିରୀହ ଛାତ୍ରଛାତ୍ରୀ ଅସହାୟ ଭାବରେ ବାଧ୍ୟ ହୋଇ ଗଛମୂଳେ ବସି ପାଠ ପଢ଼ୁଥିବା ଭଳି ଦୃଶ୍ୟଠାରୁ ଲଜ୍ଜାଜନକ ଘଟଣା ଆଉ କ'ଣ ବା ହୋଇପାରେ, ଯାହାକୁ ନେଇ ଚର୍ଚ୍ଚାରେ ଶିକ୍ଷା ବିଭାଗ ଆଉ ଚର୍ଚ୍ଚିତ ହେଉଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଏଭଳି ଏକ ଉଦ୍ବେଗଜନକ ଘଟଣା ସମ୍ପର୍କରେ ସୂଚନା ପାଇ ମଧ୍ୟ ସମାଧାନ କରିବାରେ ଉଦ୍ୟମ କରିବା ବଦଳରେ ନୀରବ ରହି ମୌକାର ଫାଇଦା ଉଠାଇବାର ସୁଯୋଗକୁ ଅପେକ୍ଷା କରି ନିରୀହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳିବାଠାରୁ ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ ବୋଲି ଅଭିଯୋଗ ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶାଳଚୁଆ ଗ୍ରାମ ପଞ୍ଚାୟତ କରଡ଼ାପାଳ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହିଭଳି ଏକ ଅଭାବନୀୟ ଘଟଣା। ସ୍କୁଲର ମୁଖ୍ୟ ଫାଟକରେ ଗ୍ରାମବାସୀ, ଅଭିଭାବକ ଓ ପରିଚାଳନା କମିଟି ପକ୍ଷରୁ ଜୈନିକ ଶିକ୍ଷୟିତ୍ରୀଙ୍କ ଯୋଗଦାନକୁ ବିରୋଧ କରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ କରଡ଼ପାଳ ସ୍କୁଲକୁ ବିଶ୍ୱକଳ୍ପନା ଜେନା ନାମକ ଜଣେ ଜୈନିକ ଶିକ୍ଷୟିତ୍ରୀ ସେହି ପଞ୍ଚାୟତର ବାଉଁଶପାଳି ସ୍କୁଲରୁ ବଦଳି ହୋଇ ଆସିବାରୁ ଦେଖାଦେଇଛି ଏହିପରି ଅଭାବନୀୟ ଘଟଣା। ସେହି ପଞ୍ଚାୟତ ବାଉଁଶପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଗତ 25 ତାରିଖ ଦିନ ବଦଳି ହୋଇ ଏହି ସ୍କୁଲକୁ ଆସିଥିଲେ। ହେଲେ ଯେଉଁ ସ୍କୁଲରେ ଥିଲେ ସେଠାରେ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ପୂର୍ବରୁ ରହିଥିବା ବେଳେ ସେଠାରେ ଛାତ୍ରଛାତ୍ରୀମାନଙ୍କୁ ଠିକ୍ରେ ମଧ୍ୟାହ୍ନ ଭୋଜନ ମଧ୍ୟ ଦେଉନଥିଲେ, ଏପରିକି ଅଭିଭାବକମାନେ ଅଭିଯୋଗ କଲେ ମିଛ କେସ୍ କରିବାର ଧମକ ଦେଇ ଆସୁଥିଲେ। ଏହାକୁ ନେଇ ପୂର୍ବରୁ ମଧ୍ୟ ସେଠାରେ 1 ମାସ ଧରି ସ୍କୁଲ ବନ୍ଦ କରିଥିଲେ ଗ୍ରାମବାସୀ, ଫଳରେ ତାଙ୍କର ଏଠାକୁ ବଦଳି ହୋଇଥିଲା। ଏଠି ମଧ୍ୟ ଗତ 25 ତାରିଖ ଦିନ ଶିକ୍ଷୟିତ୍ରୀ ଯୋଗ ଦେଉଥିବା ଜାଣିବା ପରେ ଗ୍ରାମବାସୀ ବିରୋଧ କରିବା ସହ ସ୍କୁଲରେ ତାଲା ପକାଇ ଦେଇଥିଲେ। ସେ ଶିକ୍ଷୟିତ୍ରୀ ଅନ୍ୟତ୍ର ସ୍ଥାନାନ୍ତର ନ ହେବା ପର୍ଯ୍ୟନ୍ତ ସ୍କୁଲ ତାଲା ନ ଖୋଲିବା ପାଇଁ ଗ୍ରାମବାସୀମାନେ ଅଡ଼ି ବସିଛନ୍ତି। ଆମର ଛୁଆମାନେ କ'ଣ ପାଇଁ ଏଇ କଳ୍ପନା ଦିଦି ପାଇଁ ତାଲା ପଡ଼ିଛି। କଳ୍ପନା ଦିଦି ଏତେ ବୁଝେଇନୁ, 3 ଥର ସୁଦ୍ଧା ବୁଝେଇନୁ, ଆଉ ମନା କରୁଛୁ, ତଥାପି ଏଇ ସ୍କୁଲରେ ଆଡ଼ମିସନ କରତେ ଦେଉନାହିଁ। ଜବରଦସ୍ତ ସିଏ ଆସିକି ଆଡ଼ମିସନ କରତେ କହୁଛି, ସେଥିପାଇଁ ମନା କରୁନୁ ଯେ ଆମର କଳ୍ପନା ଦିଦି ଆଉ ଏଇ ସ୍କୁଲରେ ଟୋଟାଲ ଆଗରୁ ଝାମଲା ହେଇଥିଲା ଏଇ ଆମର ବାଁସପାଡ଼ିରେ 2-3 ମାସ ସେଠି ତାଙ୍କର ସ୍କୁଲ ବି ବନ୍ଦ ହେଇଥିଲେ। କାଦୁଅ ଫାଦୁଅ ବି କିଛି ତାଙ୍କର ଛୁଆମାନଙ୍କୁ 100 ଜାଗାରେ 50 ଗ୍ରାମ ଦିଆ ହେଉଥିଲା, ସେଥିପାଇଁ ଆମେ ଜାଣିଶୁଣିକି ଏଇ ଆମର କଳ୍ପନା ଦିଦିକୁ ଏଠି ଛାଡ଼ିବୁନି। ସେହିପରି ଗତ ମାସ 26 ତାରିଖରୁ ବ୍ଲକ ପ୍ରଶାସନ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସ୍କୁଲର ଶିକ୍ଷକ CRCC ଲିଖିତ ଅଭିଯୋଗ କରିଥିଲେ, ହେଲେ କେହି ଅଭିଯୋଗ ଗ୍ରହଣ କରିନଥିଲେ। ତେବେ ଶିକ୍ଷା ପରି ଏକ ପବିତ୍ର ମନ୍ଦିରରେ ଶିକ୍ଷକମାନେ ଗଛମୂଳେ ବସି ପାଠ ପଢ଼ାଇବା କେତେ ଯୁକ୍ତିଯୁକ୍ତ ଅଭିଯୋଗ କଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କର୍ଣ୍ଣପାତ ନ କରିବା, ବ୍ଲକ ପ୍ରଶାସନ ଏବଂ ଶିକ୍ଷା ଅଧିକାରୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ନିଷ୍ଠା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆକ୍ଚୁଆଲି ହେଇଛି, ଗାଁ ଲୋକ ତାଲା ପକାଇଛନ୍ତି, କମିଟି ଲୋକ ତାଲା ପକାଇଛନ୍ତି ମିଶିକି। ତା କାରଣ ହେଲା ଯେ ବିଶ୍ୱକଳ୍ପନା ଦିଦିକୁ ସେମାନେ ଏଠି ଛାଡ଼ି ଦେଉନାହାନ୍ତି ଜଏନ୍ କରିବା ପାଇଁ, କି ସେମାନେ ଜଏନ୍ କଲେ ମଧ୍ୟ ସେମାନେ କହୁଛନ୍ତି ଆମ ସ୍କୁଲ ତୁମେ ଆସିବନି। ସାର୍ ଏଇଟା ତାଲା ପଡ଼ିଛି, ତାଲା ପଡ଼ିବା 26 ତାରିଖଠାରୁ ତାଲା ପଡ଼ିଛି। ସବୁଥର ମୁଁ ବିଓଙ୍କ ନିର୍ଦ୍ଦେଶରେ ତାଙ୍କୁ ଜଏନ୍ କରିଦେଲି। ବିଓଙ୍କୁ ଜଣାଇଛନ୍ତି? ଆଜ୍ଞା, ବିଓଙ୍କୁ ଫୋନ୍ କରିଲି, ବିଓଙ୍କୁ ଯେ ଆମ ସ୍କୁଲ ତାଲା ପଡ଼ିଛି, ଆଉ କିଏ ତାଙ୍କ ତାଲା ଗାଁ ଲୋକ କମିଟି ସବୁ ପକାଇ ଦେଇଛନ୍ତି। ବିଓ କହିଲେ ତୁମେ ସେ ପଦାରେ ବସିଥାଅ, ଆଉ ବସିଥାଅ। ମୁଁ ଯେତେବେଳେ 27 ତାରିଖ ଦିନ ଆପ୍ଲିକେସନ୍ ନେଇକଲି ଯେ ଆମ ସ୍କୁଲରେ ତାଲା ପଡ଼ିଛି, ଗୋଟେ ଆପ୍ଲିକେସନ୍ ଦେଲି, ସେମାନେ ମୋ ଆପ୍ଲିକେସନ୍ ରଖିଲେ ନାହିଁ, କହିଲେ ତୁମେ ଗାଁ ଲୋକ ନାଁ ଲେଖିଦିଅ। ଆଜ୍ଞା, ଆମେ କେମିତି ଜାଣିନୁ ଗାଁ ଲୋକ ନାଁ? ଆମେ ଦେଖିଲା ବେଳେ ତାଲା ପଡ଼ିଛି, ଗାଁ ଲୋକ ନାଁ ଆମେ ତ ଜାଣିନୁ, ଆମେ ତ ଦୂରର ଶିକ୍ଷକ। ବିଓ ଆସିନାହାନ୍ତି ତାଲା ପଡ଼ିଲା ଦିନଠାରୁ, କେହି ଆସିନାହାନ୍ତି ସେମାନେ ଏପର୍ଯ୍ୟନ୍ତ। ଆମେ ବସିଛୁ, ଆମେ ବାରମ୍ବାର ବି ବିଓକୁ କହୁଛୁ, ଆମେ ବି ବିଓଙ୍କ ହ୍ୱାଟ୍ସଆପ୍ରେ ଛଡ଼ା ହେଉଛି ଯେ ସ୍କୁଲ ବନ୍ଦ ହୋଇଛି, ସବୁ CRC ମାଧ୍ୟମରେ ଛଡ଼ା ହେଉଛି, CRC ବି କୁହାହେଉଛି ସବୁବେଳେ ସ୍କୁଲ ବନ୍ଦ ହୋଇଛି। ଆଜିକୁ 10 ଦିନ ହୋଇଯାଇଥିଲେ ମଧ୍ୟ ପ୍ରଶାସନ ଏହାର ବିଚାର ନକରି ପିଲାମାନଙ୍କ ଭବିଷ୍ୟତ ସହ ଖେଳୁନାହିଁ ତ? ତେବେ ସ୍କୁଲରେ 63 ଜଣ ଛାତ୍ରଛାତ୍ରୀ ଏବଂ 2 ଜଣ ଶିକ୍ଷକ ଗଛମୂଳେ ବସି ପାଠ ପଢ଼ାଉଥିଲେ ମଧ୍ୟ ପ୍ରଶାସନ ଚୁପ୍ କାହିଁକି? ଏହି ବିଷୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମନୋଜ କୁମାର ବାରିକଙ୍କୁ ଯୋଗାଯୋଗ କରିବାରୁ, କିନ୍ତୁ ସ୍କୁଲରେ ତାଲା ଲାଗିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ଗଛମୂଳରେ ପାଠ ପଢ଼ିବା ବିଷୟରେ ତାଙ୍କ ପାଖକୁ ଖବର ଆସିନାହିଁ ବୋଲି କହିଥିଲେ। ଯାହା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ପିଲାମାନଙ୍କ ଭବିଷ୍ୟତକୁ ନେଇ ଚାଲିଥିବା ଚକ୍ରାନ୍ତ ପଦାରେ ପଡ଼ିଛି। ତେବେ ଘଟଣାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ, ଆଗକୁ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।